ଆପଣ ମାନେ ପିଲାଟି ଦିନରୁ ଦେଖି ଆସିଥିବେ କାଉ ମାନେ କଳା। କିଏ ଯଦି କହିବ ଧଳା କାଉ ଦେଖିଛ, ଆପଣ ମାନେ ସେ କଥାକୁ ହସିକି ଉଡ଼େଇ ଦେବେ। ଏମିତି ବି କେହି କେହି କହିପାରନ୍ତି, କାହିଁ କାଉ କ'ଣ ଫେୟାର ଲଭଲି ଲଗାଉଥିଲା? ନାହିଁ ଆଜ୍ଞା, କଥାଟା ସେଇଆ ନୁହଁ। ମଧ୍ୟପ୍ରଦେଶର ବଡ଼ବାନୀ ଜିଲ୍ଲାରେ ଧଳା କାଉ ଦେଖିବାକୁ ମିଳିଲା ପରେ ସେଠାରେ କୌତୂହଳ ସୃଷ୍ଟି ହୋଇଛି। ନର୍ମଦା ନଦୀ କୂଳରେ ଥିବା ଦନ୍ତେୱାଡ଼ା ଗ୍ରାମର ଚଙ୍ଗା ଆଶ୍ରମ ପାଖରେ ଚାରିଦିନ ହେଲା ଗୋଟାଏ ପକ୍ଷୀକୁ ନେଇ ଚର୍ଚ୍ଚା ଚାଲିଛି। ଦିନକୁ ଦିନ ସେ ପକ୍ଷୀକୁ ଦେଖିବାକୁ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଶରୀର ଗଠନ ଦୃଷ୍ଟିରୁ ଏ ପକ୍ଷୀଟି ଠିକ୍ କାଉ ଭଳି ଦେଖାଯାଉଥିଲେ ବି କେବଳ ରଙ୍ଗରେ ହିଁ ଫରକ, ମାନେ କାଉ କଳା ଆଉ ଏ ପକ୍ଷୀଟି ଧଳା। ସେଠାକାର ଲୋକଙ୍କର କହିବା କଥା କି ଏହା ଏକ ଦୁର୍ଲଭ ପକ୍ଷୀ, ଏ ପକ୍ଷୀ କାଉ ହିଁ ହୋଇପାରେ। ଦନ୍ତେୱାଡ଼ା ଗ୍ରାମର ଜିତେନ୍ଦ୍ର ରାଜପୁତଙ୍କ କହିବା କଥା କି ଚଙ୍ଗା ଆଶ୍ରମର ଆଖପାଖରେ ଥିବା ଗଛ ଏବଂ ବିଜୁଳି ତାରରେ ଏ ପକ୍ଷୀଟିକୁ ଦେଖିବାକୁ ମିଳୁଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଏ ଧରଣର ପକ୍ଷୀ ସେଠାରେ ଆଗରୁ କେବେ ଦେଖିବାକୁ ମିଳିନି। ଆମେ ଆପଣମାନଙ୍କୁ କହିସାରିଛୁ ଯେ କାଉ ଆଉ ଏ ପକ୍ଷୀ ଭିତରେ କେବଳ ରଙ୍ଗର ହିଁ ଫରକ ଅଛି, କିନ୍ତୁ କାଉମାନେ ଯେଉଁଠି ବି ବସନ୍ତି ଦଳବଳ ହୋଇ ବସନ୍ତି, ହେଲେ ଏ ପକ୍ଷୀଟି ଏକାଏକା ରହୁଛି। ତେବେ ସେଠାରେ କିଛି ଲୋକ ତ କହିବାକୁ ଲାଗିଲେଣି ଯେ ଧଳା କାଉ ଦେଖିଲେ ଶୁଭ, ଏହା ଶୁଭ ଖବର ଆଣିବ। ଇଣ୍ଟରନେଟରେ ଧଳା କାଉ ସର୍ଚ୍ଚ କଲେ ଯେଉଁ ଫଟୋଗୁଡ଼ିକ ଆସୁଛି ଏ ପକ୍ଷୀ ସହିତ ପୁରା ପାଖାପାଖି ସମାନ। ଏ ପକ୍ଷୀଟିର ଶରୀର ଗଠନ ସମ୍ପୂର୍ଣ୍ଣ ଧଳା, କେବଳ ଆଖି ଟିକେ ଈଷତ୍ ଗୋଲାପୀ ରଙ୍ଗର। ଏ ପକ୍ଷୀଟିକୁ ଆମେରିକା କାଉ ମଧ୍ୟ କୁହାଯାଇପାରେ। ବଡ଼ବାନୀର ପିଜି କଲେଜର ପ୍ରାଣଶାସ୍ତ୍ର ବିଶେଷଜ୍ଞ ପ୍ରଫେସର ଡକ୍ଟର ଦିନେଶ ବର୍ମା କହିଛନ୍ତି କି ଆମ ଭାରତରେ ମଧ୍ୟ ଆମେରିକା ପରି ଧଳା କାଉ ଦେଖିବାକୁ ମିଳିପାରେ, କିନ୍ତୁ ଏହା ଦୁର୍ଲଭ। ଏ ପକ୍ଷୀଟିକୁ ରଙ୍ଗହୀନତା ହୋଇଛି ବୋଲି ତାଙ୍କର ମତ। ଏଭଳି ରଙ୍ଗହୀନତା ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ ଦେଖିବାକୁ ମିଳେ, ଏହା ଏକ ବଂଶଗତ ରୋଗ। ଡକ୍ଟର ଦିନେଶ ବର୍ମାଙ୍କ କହିବା କଥା ଯେ ଏହା ଜିନ୍ରେ ଥାଏ, ବଂଶାନୁକ୍ରମେ ବ୍ୟାପିଥାଏ। ଏହାଦ୍ୱାରା ସମଗ୍ର ଶରୀର ପୁରା ଧଳା ହୋଇଯାଏ। ଏ ପ୍ରକାରର ପ୍ରକ୍ରିୟା ମଣିଷ ସହିତ ସମସ୍ତ ପ୍ରାଣୀମାନଙ୍କର ମଧ୍ୟ ରହିଛି, ଏହା ବଂଶାନୁକ୍ରମେ ବ୍ୟାପେ।